ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଅଗଷ୍ଟ 25ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟଟି କିପରି ରହିବ? ଏହି ଯେଉଁ ସପ୍ତାହରେ ଆପଣଙ୍କ ପାଇଁ ଖୁବ୍ ବିଶେଷ ହୋଇପାରେ, କାରଣ ଜୀବନରେ ଏମିତି କିଛି ଘଟଣା ଘଟିବ ଯାହା ବିଷୟରେ ଆପଣ ନିଜେ ମଧ୍ୟ ଆଗରୁ କେବେ ଭାବିନଥିବେ। ଏହି ଯେଉଁ ଅଗଷ୍ଟ ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। କୌଣସି ଅଟକି ଥିବା କାମ ହଠାତ୍ ଆଗକୁ ବଢ଼ିବ। ପୁରୁଣା ଜଣେ ବ୍ୟକ୍ତିଙ୍କ ସହ ପୁଣି ଯୋଗାଯୋଗ ହୋଇପାରେ କିମ୍ବା ଆପଣଙ୍କ ସାମ୍ନାରେ ଏକ ନୂଆ ସୁଯୋଗ ମଧ୍ୟ ଆସିବ। ଅଗଷ୍ଟ 25 ତାରିଖରୁ ଆପଣଙ୍କ ମନରେ ନୂଆ ଆଶା ଓ ନୂଆ ଚିନ୍ତାଧାରା ସୃଷ୍ଟି ହେବ। ଏତେ ଦିନ ଧରି ଯେଉଁ କାମକୁ ନେଇ ଆପଣ ଚିନ୍ତାରେ ଥିଲେ, ସେହି କାମରେ ଧୀରେ ଧୀରେ ସକାରାତ୍ମକ ସଂକେତ ଦେଖିବାକୁ ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ନିଜ ପାଇଁ କିଛି ନୂଆ କରିବାର ଇଚ୍ଛା ମଧ୍ୟ ବଢ଼ିବ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କର ଅଗଷ୍ଟ 25ରୁ ଅଗଷ୍ଟ 31 ଏଇ ଯେଉଁ ମାସର ଶେଷ ସପ୍ତାହ କେମିତି ଘଟିବ, ଆପଣଙ୍କ ସହିତ କ'ଣ ସବୁ ରହିଛି। କାରଣ ଏ ଶେଷ ସପ୍ତାହଟି ଭଲ ରହିଲେ ହିଁ ସେପ୍ଟେମ୍ବର ମାସର ପ୍ରଥମ ଠାରୁ ହିଁ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ଏହି ଯେଉଁ ସପ୍ତାହରେ ନା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ନିଜ ପାଇଁ କିଛି ନୂଆ କରିବାର ଇଚ୍ଛା ମଧ୍ୟ ବଢ଼ିବ। ତେବେ ଏହି ମାସରେ ଏହି ଯେଉଁ ସମୟରେ ହଡ଼ବଡ଼େଇକିନା ନିଷ୍ପତ୍ତି ନେବା ପରିବର୍ତ୍ତେ ଭଲ ଭାବରେ ଭାବି ଚିନ୍ତି କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଅଧିକ ଭଲ ହେବ। ଯେଉଁମାନେ ଚାକିରି କରୁଛନ୍ତି, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଯେଉଁ ସପ୍ତାହରେ କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଫଳ ନେଇ ଆସିବ। ଆରମ୍ଭରେ କାମର ପ୍ରେସର ଅଧିକ ଲାଗିବ ଏବଂ ଗୋଟେ ସମୟରେ ଆପଣଙ୍କୁ ଲାଗିବ ଯେ ସବୁ ଦାୟିତ୍ୱ ଆପଣଙ୍କ ଉପରେ ହିଁ ପଡ଼ୁଛି। କିନ୍ତୁ ଅଧିକ ଦାୟିତ୍ୱ ହିଁ ଆଗକୁ ଆପଣଙ୍କର ପରିଶ୍ରମକୁ ଅନ୍ୟମାନଙ୍କ ସାମ୍ନାରେ ଆଣିପାରେ। ଅଧିକାରୀ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣଙ୍କ କାମ ପାଇଁ ପ୍ରଶଂସା ମିଳିବ। ଚାକିରି ବଦଳିବାକୁ ଚାହୁଁଥିଲେ ମଧ୍ୟ ଏହି ସପ୍ତାହରେ କୌଣସି ନୂଆ ଖବର କିମ୍ବା ସୁଯୋଗ ଆସିବ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଯେଉଁ ସମୟ ଧୀରେ ଧୀରେ ଭଲ ହେବ। ବିଜନେସ୍ରେ ଯଦି ଆପଣଙ୍କର ବହୁତ ଟେନସନ୍ରେ ଚାଲୁଥିଲା, ଲସ୍ରେ ଚାଲୁଥିଲା, ସମୟ ବହୁତ ଭଲ ରହିଛି। ତେଣୁ ବିଜନେସ୍ଟା ଭଲ ଚାଲିବ। ପୁରୁଣା ଗ୍ରାହକଙ୍କ ଠାରୁ ପୁଣି କାମ ମିଳିପାରେ କିମ୍ବା ନୂଆ ଜଣେ ବ୍ୟକ୍ତିଙ୍କ ସହ ଏମିତି ଏକ ପରିଚୟ ହେବ ଯାହା ଆଗକୁ ବ୍ୟବସାୟ ଲାଭଦାୟକ ହେବ। ତେବେ କୌଣସି ବଡ଼ ଡିଲ୍ କରିବା ପୂର୍ବରୁ ନା ସମସ୍ତ କାଗଜପତ୍ର ଓ ସର୍ତ୍ତକୁ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। କେବଳ କାହାର କଥା ଶୁଣି ବଡ଼ ଇନଭେଷ୍ଟମେଣ୍ଟ କରିବାରୁ ଏହି ସମୟରେ ଟିକେ ଦୂରେଇ ରହିବା ଆବଶ୍ୟକ। ଧନ ଓ ଟଙ୍କା ବିଷୟରେ ଯଦି ଏହି ସପ୍ତାହରେ ବୃଷ ରାଶିମାନଙ୍କ ପାଇଁ ଆର୍ଥିକ ଦିଗରୁ କିଛି ଭଲ ଖବର ମିଳିବ। ଦୀର୍ଘଦିନ ଧରି ଅଟକି ରହିଥିବା ଟଙ୍କା ଫେରି ଆସିବାର ଆଶା ରହିଛି। କୌଣସି ପୁରୁଣା ଟଙ୍କା କିମ୍ବା ପେମେଣ୍ଟ ଆପଣଙ୍କୁ ପୁଣି ଥରେ ମିଳିବ। ହଠାତ୍ ଟଙ୍କା ଆସିଲେ ମଧ୍ୟ ସମସ୍ତ ଟଙ୍କା ଖର୍ଚ୍ଚ କରିଦେବା ଠିକ୍ ହେବ ନାହିଁ। କିନ୍ତୁ ଟଙ୍କା ଖର୍ଚ୍ଚ କରିବା ପାଇଁ ଏମିତି ବହୁତ ସାରା ଆପଣଙ୍କ ଲାଇଫକୁ ଚ୍ୟାଲେଞ୍ଜେସ୍ ଆସିବ ଏହି ସପ୍ତାହରେ। ତେଣୁ କେତେ ଟଙ୍କା ଖର୍ଚ୍ଚ କରିବେ, କ'ଣ କରିବେ, ସେଟା ଆପଣଙ୍କ ଉପରେ ରହିଲା ଫ୍ରେଣ୍ଡସ୍। ଅଧିକ ଟଙ୍କା ଖର୍ଚ୍ଚ କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଏହି ସମୟରେ ସଞ୍ଚୟ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଯେଉଁମାନେ ପ୍ରେମ ସମ୍ପର୍କ ରହିଛନ୍ତି, ଏହି ସପ୍ତାହଟି ବୃଷ ରାଶିମାନଙ୍କ ପାଇଁ ଭାବନାରେ ଭରି ରହିଥିବା ସପ୍ତାହ ହେବ। କାରଣ ଆପଣଙ୍କ ମନରେ ଯେଉଁ ବ୍ୟକ୍ତିଙ୍କ କଥା ଦୀର୍ଘ ଦିନ ଧରି ଚାଲିଛି, ତାଙ୍କଠାରୁ କୌଣସି ସଂକେତ ଆପଣଙ୍କୁ ମିଳିବ। ତାଙ୍କଠାରୁ କିଛି ନ୍ୟୁଜ୍ କିମ୍ବା କିଛି ଗୋଟେ ଏମିତି ଗୋଟେ ସିଗ୍ନାଲ୍ ମିଳିବ ଯେଉଁଟାକି ଆପଣଙ୍କ ମନକୁ ମଧ୍ୟ ଖୁସି କରିଦେବ। ଆଉ କେତେକ ବୃଷ ରାଶିର ଲୋକଙ୍କ ଜୀବନରେ ଅତୀତର କୌଣସି ସମ୍ପର୍କ ପୁଣି ଥରେ ଆସିପାରେ। ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା କିମ୍ବା ଆପଣଙ୍କୁ ସେ ବ୍ଲକ୍ କରିଦେଇଥିଲେ, ଏଇ ଯେଉଁ ସପ୍ତାହ ଅଗଷ୍ଟ ଶେଷ ସପ୍ତାହରେ ସେ ଆପଣଙ୍କ ଲାଇଫକୁ ପୁଣି ଥରେ ଆସିପାରନ୍ତି। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ତେବେ ନୂଆ ଜଣେ ବ୍ୟକ୍ତିଙ୍କ ସହ ପରିଚୟ ହେବାର ସୁଯୋଗ ମଧ୍ୟ ମିଳିବ। କିନ୍ତୁ କୌଣସି ସମ୍ପର୍କକୁ ନେଇ ତୁରନ୍ତ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେହି ବ୍ୟକ୍ତିଙ୍କ ବିଷୟରେ ଭଲ ଭାବରେ ବୁଝି ନିଅନ୍ତୁ, ଜାଣନ୍ତୁ ସେହି ବ୍ୟକ୍ତି କେତେ ଭଲ ବୋଲି। କେହି ଯଦି ନୂଆ ସଦସ୍ୟ ଆପଣଙ୍କ ଲାଇଫକୁ ଆସୁଛନ୍ତି, କିଛି ପ୍ରପୋଜାଲ୍ ଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତୁ ନାହିଁ। ବିବାହିତ ଜୀବନ ବିଷୟରେ କହିବାକୁ ଗଲେ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖାଦେବ। କିନ୍ତୁ ତାହାକୁ ବଡ଼ କରିବାର ଆବଶ୍ୟକତା ନାହିଁ ଫ୍ରେଣ୍ଡସ୍। ଆପଣ ଯଦି ନିଜ ସାଥୀଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିବେ ଏବଂ ନିଜ କଥାକୁ ଶାନ୍ତ ଭାବରେ କହିବେ, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ପୁରୁଣା ଭୁଲକୁ ନା ବାରମ୍ବାର ମନେ ପକାଇବା ପରିବର୍ତ୍ତେ ଆଗାମୀ ଦିନକୁ ନେଇ ଚିନ୍ତା କରିବା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପୁରୁଣା ଭୁଲ ଯାହା ବି ଦୁଇ ଦାମ୍ପତ୍ୟଙ୍କ ଭିତରେ ହେଇଯାଇଛି, ଭୁଲି ଯାଆନ୍ତୁ। ସେ କଥା ବାରମ୍ବାର କହିକି ଘରେ କଳି ଝଗଡ଼ା କରନ୍ତୁ ନାହିଁ। ପରିବାର ଦିଗରୁ ଦେଖିବାକୁ ଗଲେ ଘରର କୌଣସି ସଦସ୍ୟଙ୍କ ସମ୍ପର୍କରେ ଭଲ ଖବର ମିଳିବ। ଘରେ ଏକ ଖୁସିର ପରିବେଶ ସୃଷ୍ଟି ହେବ। ଏହି ଅଗଷ୍ଟ ଶେଷ ସପ୍ତାହରେ କୌଣସି ପାରିବାରିକ ଯୋଜନା କିମ୍ବା ଜରୁରୀ ଆଲୋଚନା ମଧ୍ୟ ହେବ। ତେବେ ପରିବାରର ବଡ଼ମାନଙ୍କର କଥାକୁ ଅଣଦେଖା ନ କରି ସେମାନଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଅଧିକ ଭଲ ରହିବ। ସ୍ୱାସ୍ଥ୍ୟ ଦିଗରୁ ଏହି ସପ୍ତାହରେ ନା ବିଶେଷ କିଛି ସମସ୍ୟା ଦେଖାଯିବ ନାହିଁ, କିନ୍ତୁ ନିଜର ଡେଲି ରୁଟିନରେ ନା ନିଜର ଜୀବନଶୈଳୀକୁ ନେଇ ସାବଧାନ ରହିବା ଆବଶ୍ୟକ। କେମିତି? ଅଧିକ ଚିନ୍ତା କରିବା, ରାତିରେ ଠିକ୍ ଭାବରେ ନ ଶୋଇବା କିମ୍ବା ନିଜର ଖାଇବା ପିଇବା ପ୍ରତି ଅବହେଳା କରିବା ନା ଆପଣଙ୍କୁ ଥକାପଣ ଅନୁଭବ କରାଇବ, ବହୁତ ସାରା ଟେନସନ୍ ମଧ୍ୟ ଦେବ। ତେଣୁ ସମୟ ଅନୁସାରେ ଖାଇବା ପିଇବା କରନ୍ତୁ ଏବଂ ଟିକେ ରେଷ୍ଟ ମଧ୍ୟ ନିଅନ୍ତୁ। ସବୁବେଳେ କାମର ଚିନ୍ତାରେ ବୁଡ଼ି ରୁହନ୍ତୁ ନାହିଁ। ସବୁଠାରୁ ବଡ଼ ସଂକେତ କ'ଣ, ଯେଉଁଟାକି ଆପଣ ଜୀବନରେ କେବେ ଭାବି ବି ନଥିବେ? ବୃଷ ରାଶିର କେତେକ ଲୋକଙ୍କ ଜୀବନରେ ଏମିତି ଏକ ଘଟଣା ଘଟିପାରେ, ଯାହା ଆପଣଙ୍କ ଆଗାମୀ ଯୋଜନାକୁ ମଧ୍ୟ ବଦଳାଇ ଦେବ। ଏହା କାମ ସମ୍ପର୍କିତ ହୋଇପାରେ କିମ୍ବା ଟଙ୍କା ସମ୍ପର୍କିତ ହୋଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଜଡ଼ିତ ହୋଇପାରେ। ଆପଣ ଯେଉଁ ଜିନିଷକୁ ଶେଷ ହୋଇଗଲେ ବୋଲି ଭାବୁଛନ୍ତି, ଯେଉଁଟାକି ଆଉ କିଛି ବି ନାହିଁ, ବିଜନେସ୍ ମାମଲାରେ ହେଉ, ଯେଉଁ ମାମଲାରେ ହେଉ, ଆଉ ଆଗକୁ ଏଇଟା ହେବ ନାହିଁ, ସେହି ବିଷୟରେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବ। ଏଥର କିନ୍ତୁ ଆପଣ ପୂର୍ବ ଅପେକ୍ଷା ଅଭିଜ୍ଞ ଥିବେ, ତେଣୁ ଠିକ୍ ନିଷ୍ପତ୍ତି ନେବାର ସୁଯୋଗ ଆପଣଙ୍କ ପାଖରେ ରହିବ। ଅଗଷ୍ଟ 29 ଓ 30 ତାରିଖ ଆପଣଙ୍କ ପାଇଁ କୌଣସି ଜରୁରୀ କାମ, ଆଲୋଚନା କିମ୍ବା ଯୋଜନାକୁ ଆଗକୁ ବଢ଼ାଇବାର ସହାୟକ ହେବ। ଅଗଷ୍ଟ 31 ତାରିଖ ଦିନ ଆପଣ ଗତ କିଛି ଦିନର ଘଟଣାକୁ ନେଇ ନୂଆ ଭାବରେ ଚିନ୍ତା କରିବେ। ପୁରୁଣା କିଛି ଘଟଣାରୁ ଆପଣଙ୍କୁ ଗୋଟେ ଶିକ୍ଷା ମଧ୍ୟ ମିଳିବ ଏବଂ ଏଇ ଯେଉଁ ଅଗଷ୍ଟ ଶେଷରେ ନା ଆପଣଙ୍କ ମାଇଣ୍ଡସେଟ୍ଟା ହିଁ ପୁରା ବଦଳିଯିବ। ଫ୍ରେଣ୍ଡସ୍, ଏହା ଲେଖିକି ରଖନ୍ତୁ, ସତ୍ୟ ଅଟେ। ଏହି ସମୟରେ ନିଜର ଲକ୍ଷ୍ୟକୁ ନେଇ ଏକ ସ୍ପଷ୍ଟ ଯୋଜନା ମଧ୍ୟ କରିବା ଭଲ ହେବ। ବୃଷ ରାଶିର ଏହି ଯେଉଁ ସପ୍ତାହ ନା ଗୋଟେ କଥା ଜାଣି ରଖନ୍ତୁ। କ'ଣ? ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସୁଛି, ତାହାକୁ ଭୟ କରନ୍ତୁ ନାହିଁ। ଭଗବାନ ବେଳେବେଳେ ନା ପରୀକ୍ଷା ନିଅନ୍ତି ଆଉ ସେ ପରୀକ୍ଷା ପରେ ବିଶ୍ୱାସ କରନ୍ତୁ, ଲାଇଫ୍ ହିଁ ପୁରା ଏକଦମ ସୁନା ଭଳିଆ ଲାଗିଥାଏ। ପ୍ରତ୍ୟେକ ଗୋଟେ ମୋମେଣ୍ଟ ନା ବହୁତ ବଢ଼ିଆ ଲାଗିଥାଏ। ତେଣୁ ଡରନ୍ତୁ ନାହିଁ। ଯେମିତି ସ୍ଥିତି ହେଉଛି ନା, ଭୟ କରନ୍ତୁ ନାହିଁ। ପରିବର୍ତ୍ତନ ସବୁବେଳେ ଖରାପ ହୋଇନଥାଏ ଫ୍ରେଣ୍ଡସ୍। ବେଳେବେଳେ ଏକ ଅପେକ୍ଷା ନ କରିଥିବା ଘଟଣା ହିଁ ଆମକୁ ସେହି ରାସ୍ତା ନେଇଯାଏ, ଯେଉଁ ରାସ୍ତା ଆମ ପାଇଁ ଭଲ ହୋଇଥାଏ। ବୁଝିପାରିଲେ? ବୃଷ ରାଶି, ଏହି ଯେଉଁ ରାଶିଫଳକୁ ଆପଣଙ୍କର ଭବିଷ୍ୟତ ରାଶିଫଳ ଅଟେ। ତେଣୁ ଏହାକୁ ସାଧାରଣ ଏବଂ ହାଲୁକାରେ ନିଅନ୍ତୁ ନାହିଁ। ଆପଣଙ୍କର ପରିଶ୍ରମ ବୃଦ୍ଧି ଏବଂ ଠିକ୍ ନିଷ୍ପତ୍ତି ହିଁ ଆପଣଙ୍କର ଜୀବନର ସବୁଠାରୁ ଅଧିକ ପ୍ରଭାବିତ କରିବ। ଯଦି ଆପଣ ବୃଷ ରାଶିରେ ଅଟନ୍ତି, ଆପଣ ମାତା ଦୁର୍ଗା କିମ୍ବା ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଶିବ ମନ୍ଦିର ଯାଆନ୍ତୁ। ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ହିଁ ଚମକେଇ ଦେବ। ସବୁଦିନ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ଆଗରେ ଘିଅ ଦୀପଟେ ଜାଳି ତାଙ୍କୁ ଲାଲ ଫୁଲ, ମାନେ ଗୋଲାପ ଫୁଲ, ବଢ଼ିଆ ବାସ୍ନାଯୁକ୍ତ ଫୁଲ ତାଙ୍କୁ ଚଢ଼ାନ୍ତୁ। ଧଳା ଫୁଲ ଚଢ଼ାଇବା ଅତି ଶୁଭ ହେବ। ତେଣୁ ଏମିତି ଚଢ଼େଇକି ପୂଜା ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ। ଦେଖିବେ, କୌଣସି ବି ଆପଣଙ୍କର କାମ ଯଦି ଅଟକି ରହୁଛି ନା, ସେ କାମ ସବୁ ବନିବାକୁ ଲାଗିବ। ଜୟ ମା ଲକ୍ଷ୍ମୀ କମେଣ୍ଟସରେ ନିହାତି ଲେଖନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।